9 ମେ 2024 ରେ କର୍ଣ୍ଣାଟକର କୋଡଗୁ ଜିଲ୍ଲାର ଏକ ଛୋଟ ଗାଁ ସୁର୍ଲବୀର ସୋମୱାରପେଟ ତାଲୁକାରେ ଗୋଟେ ଝିଅକୁ ଜଣେ ଲୋକ ତା ବାପା ମାଙ୍କ ସାମ୍ନାରେ ଘରୁ ଘୋଷାଡ଼ିକି ନେଇଥିଲା। ତାପରେ ଯାହା ସେ ଲୋକ ସେ ଝିଅ ସହିତ କରିଥିଲା ତାହା ପୁରା ଦେଶର ଲୋକଙ୍କ ହୃଦୟକୁ ଥରେଇ ଦେଇଥିଲା। କଣ ହେଇଥିଲା ସେ ଝିଅ ସହିତ? କିଏ ସେ ଲୋକ? ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। 16 ବର୍ଷିଆ ମୀନା ୟୁଏସ୍ କର୍ଣ୍ଣାଟକର କୋଡଗୁ ଜିଲ୍ଲାର ଏକ ଛୋଟ ଗାଁ ସୁର୍ଲବୀରେ ନିଜ ମା ଜାନକୀ ଏବଂ ନିଜ ବାପା ସୁବ୍ରମଣି ୟୁଜି ଏବଂ ବଡ଼ ଭାଇ ଦିଲ୍ଲୀପ ୟୁଏସ୍ ସହିତ ରହୁଥିଲା। ସୁର୍ଲବୀ ବହୁତ ବ୍ୟାକୱାର୍ଡ ଗାଁ ଅଟେ, କାରଣ ସେଠାର ଲିଟରେସି ରେଟ୍ ପୁରା କମ୍। ମୀନା ସେଠାରେ କେବଳ ଜଣେ ହିଁ ଝିଅ ଥିଲା ଯିଏ ସ୍କୁଲ ଯାଉଥିଲା। 9 ମେ 2024ରେ କର୍ଣ୍ଣାଟକ 10th ବୋର୍ଡ ଏକ୍ଜାମର ରେଜଲ୍ଟ ଡିକ୍ଲେୟାର ହେଇଥିଲା। ଯେଉଁ ରେଜଲ୍ଟରୁ ଜଣାପଡ଼ିଥିଲା ମୀନା ନିଜର 10th ବୋର୍ଡ ଏକ୍ଜାମ 50%ରେ କ୍ଲିୟର କରିଥିଲା। ସେ ଗାଁରେ ଏହି ଘଟଣା ବହୁତ ବଡ଼ ଥିଲା, କାରଣ ମୀନା ପ୍ରଥମ ଝିଅ ଥିଲା ଯିଏ ସେ ଗାଁରେ 10th ଏକ୍ଜାମ ପାସ୍ କରିଥିଲା, ଯେଉଁଥିପାଇଁ ମୀନାର ସଫଳତାରୁ ସମସ୍ତେ ବହୁତ ଖୁସି ଥିଲେ। କୋଡଗୁ ପାଖରେ ହିଁ ଏକ ଅନ୍ୟ ଗାଁ ଯାହାର ନାଁ ହମିୟାଲ। ସେଠାରେ 34 ବର୍ଷୀୟ ପ୍ରକାଶ ଓଙ୍କାରପ୍ପା ରହୁଥିଲା। ପ୍ରକାଶ ମୀନାକୁ ଭଲ ପାଉଥିଲା। ପ୍ରକାଶ ମୀନାର ବାପା ମାଙ୍କୁ ମଧ୍ୟ କନଭିନ୍ସ କରିକି ରଖିଥିଲା ମୀନାର 10th ଏକ୍ଜାମର ରେଜଲ୍ଟ ବାହାରିବା ପରେ ସେ ମୀନା ସହିତ ବିବାହ କରିବ, ଯେଉଁଥିପାଇଁ ମୀନାର ଘର ଲୋକ ମଧ୍ୟ ରାଜି ଥିଲେ। ଯେଉଁଦିନ ମୀନାର 10th ଏକ୍ଜାମର ରେଜଲ୍ଟ ବାହାରିଥିଲା ମାନେ 9 ମେରେ ହିଁ ପ୍ରକାଶ ନିଜ ଫ୍ୟାମିଲି ଲୋକଙ୍କୁ ନେଇ ମୀନା ଘରେ ପହଞ୍ଚିଥିଲା, ଯାହାପରେ ମୀନା ଏବଂ ପ୍ରକାଶର ଏନଗେଜମେଣ୍ଟର ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କ ଏନଗେଜମେଣ୍ଟ ଫଙ୍କସନ୍ ଚାଲିଥିବା ସମୟରେ ସେହି ଗାଁର ଜଣେ କିଏ ମୀନା ଏବଂ ପ୍ରକାଶ ବିଷୟରେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଜଣାଇ ଦେଇଥିଲା, ଯାହାପରେ ସେଠାରେ ଚାଇଲ୍ଡ ୱେଲଫେୟାର ଅଫିସର ଏବଂ ପୋଲିସ ପହଞ୍ଚି ଏନଗେଜମେଣ୍ଟକୁ ବନ୍ଦ କରିଥିଲେ। ମୀନାର ବୟସ 16 ବର୍ଷ ଏବଂ ସେ ମାଇନର। ଆଟଲିଷ୍ଟ ମୀନାକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ ନ କରିବା ପାଇଁ ଅଫିସର୍ସ ଦୁଇ ଫ୍ୟାମିଲିକୁ ବୁଝେଇଥିଲେ ଏବଂ ଏହା ମଧ୍ୟ ଜଣାଇଥିଲେ ଏଥିପାଇଁ ସେମାନଙ୍କ ଉପରେ ପୋକ୍ସୋ ଏବଂ ଚାଇଲ୍ଡ ମ୍ୟାରେଜ ଆକ୍ଟ ଲାଗିପାରେ, ଯାହାପରେ ପ୍ରକାଶ ମଧ୍ୟ ଏଥିପାଇଁ ରାଜି ହେଇ ନିଜ ଫ୍ୟାମିଲିକୁ ନେଇ ସେଠାରୁ ଚାଲିଯାଇଥିଲା। ଅଫିସରଙ୍କ ବୁଝିବା ପରେ ମୀନାର ଫ୍ୟାମିଲିକୁ ମଧ୍ୟ ଅନୁଭବ ହେଇଥିଲା ମୀନାକୁ ଆଗକୁ ପଢ଼ିବା ପାଇଁ ସୁଯୋଗ ମିଳିବା ଉଚିତ। କିନ୍ତୁ ସନ୍ଧ୍ୟା 5:30 ପାଖାପାଖି ପ୍ରକାଶ ମୀନା ଘରେ ପହଞ୍ଚିଥିଲା ଏବଂ ବିବାହ ପାଇଁ ଜିଦ୍ କରିଥିଲା। ମାତ୍ର ମୀନା ଏବଂ ମୀନାର ଫ୍ୟାମିଲି ଲୋକଙ୍କ ନିଷ୍ପତ୍ତି ଥିଲା ମୀନାର ବୟସ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ ସ୍ଥଗିତ ରହିବ, ଯାହାପରେ ପ୍ରକାଶ ବହୁତ ରାଗି ଯାଇଥିଲା ଏବଂ ମୀନାର ବାପା ସୁବ୍ରମଣି ଏବଂ ମା ଜାନକୀ ସହିତ ଝଗଡ଼ା କରିବାକୁ ଲାଗିଥିଲା। ପ୍ରକାଶ ଅତ୍ୟନ୍ତ ରାଗର ବଶୀଭୂତ ହେଇ ମୀନାର ବାପାକୁ ମାରି ମୀନାକୁ ତା ଘରୁ ଘୋଷାଡ଼ି ନେଇଯିବାକୁ ଲାଗିଲା, ଯେଉଁଥିରେ ମୀନାର ମା ଜାନକୀ ପ୍ରକାଶର ସାମ୍ନାକୁ ଆସି ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରକାଶ ସେଠାରେ ଥିବା ଏକ ଧାରୁଆ ଅସ୍ତ୍ରରେ ମୀନାର ମାର ହାତକୁ ଆଟାକ୍ କରିଥିଲା ଏବଂ ତାଙ୍କ ହାତ କାଟି ଦେଇଥିଲା। ପରେ ମୀନାକୁ ଘୋଷାଡ଼ିକି ମୀନାର ଘରଠାରୁ 100 ମିଟର ଦୂର ଜଙ୍ଗଲ ପାଖ ଏକ ସୁନସାନ ଏରିଆକୁ ନେଇଯାଏ ଏବଂ ସେଇଠାରେ ହିଁ ମୀନାର ବେକ କାଟି ତା ମୁଣ୍ଡକୁ ତା ଶରୀରରୁ ଅଲଗା କରି ତା ମୁଣ୍ଡକୁ ଧରି ପ୍ରକାଶ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଏ ଏବଂ ମୀନାର ବଡି ସେଠାରେ ପଡ଼ି ରୁହେ, ଯାହାପରେ ଗାଁ ଲୋକ ପୋଲିସକୁ ଜଣାଇବା ପରେ ପୋଲିସ ସେଠାରେ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ସଟରଡେ ମାନେ 11 ମେ ସକାଳେ ପୋଲିସ ପ୍ରକାଶକୁ ସୋମୱାରପେଟ ପାଖ ଗରୱାଲି ଗାଁରୁ ଆରେଷ୍ଟ କରିଥିଲା। ପ୍ରକାଶର କନଫେସନ ଅନୁସାରେ ପୋଲିସ କହିଥିଲା ପ୍ରକାଶ ମୀନାର ମୁଣ୍ଡ କାଟିବା ପରେ ନିଜ ଘରକୁ ଯାଇ ସେହି ମହିଳାକୁ ମାରିବା ପାଇଁ ପ୍ଲାନ୍ କରିଥିଲା ଯିଏ ଚିଲଡ୍ରେନ୍ ହେଲ୍ପଲାଇନକୁ କଲ୍ କରିଥିଲା ଏବଂ ନିଜ ଗନ୍ ନେଇ ଘରୁ ପଳାଇଥିଲା। ରବିବାର ଦିନ ମାନେ 12 ମେରେ କ୍ରାଇମ୍ ସିନ୍ ଠାରୁ 100 ମିଟର ଦୂରରେ ପୋଲିସ ମୀନାର ମୁଣ୍ଡ ଉଦ୍ଧାର କରିଥିଲା, ଯାହାପରେ ପ୍ରକାଶକୁ କୋର୍ଟରେ ପେଶ କରାଯାଇ ରିମାଣ୍ଡରେ ନେଇ ପଚରାଉଚରା ଜାରି ରଖାଯାଇଥିଲା। ପୋଲିସ ତା ବିରୋଧରେ ଆଇପିସିର ସେକ୍ସନ 320 ଏବଂ 307 ଏବଂ ସେକ୍ସନ୍ସ ଅଫ୍ ଦ ପ୍ରୋଟେକ୍ସନ ଅଫ୍ ଚିଲଡ୍ରେନ୍ ଫ୍ରମ୍ ସେକ୍ସୁଆଲ ଅଫେନ୍ସ ପୋକ୍ସୋ ଆକ୍ଟ ଲଗେଇଥିଲା। ଏବେ ମଧ୍ୟ ଏହି କେସର ବିଚାର ଚାଲିଛି। ମୀନାର ଆଗକୁ ବହୁତ ସ୍ୱପ୍ନ ଥିଲା। ସେ ଆଗକୁ ପଢ଼ିବାକୁ ଚାହୁଁଥିଲା, କିଛି କରିବାକୁ ଚାହୁଁଥିଲା, କିନ୍ତୁ ତାର ସବୁ ସ୍ୱପ୍ନ ଅଧାରେ ରହିଗଲା। ଏହି ଘୃଣ୍ୟ ଅପରାଧ ପାଇଁ ପ୍ରକାଶକୁ କ'ଣ ଦଣ୍ଡ ମିଳିବା ଉଚିତ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।